ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆମର ଯେଉଁ ଘରେ ତମ୍ବା ବାସନ ଥାଏ, ଯେଉଁଟାକି ଆମେ ପୂଜାରେ ବି ଲଗାନ୍ତି, ଆମ ପୂଜା ପାଖରେ ରଖନ୍ତି ତମ୍ବା ବାସନ, ସେଗୁଡ଼ିକୁ କିପରି ଭାବରେ ଆମେ ସଫା କରିବା ତାକି ଆମେ ପୂଜା କଲାବେଳେ ଆମ ମନ ପୁରା ଶାନ୍ତ ପ୍ରସନ୍ନ ରହିବ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋର ତମ୍ବା ଲୋଟା ଗୋଟେ ସଫା କରିବା ଦେଖେଇବି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତାଜ୍ କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ରେ। ଏଇ ଦେଖନ୍ତୁ, ଯେପରି ଜଗ୍, ବୋତଲ ଆଉ ଗ୍ଲାସ୍ ଘରେ, ଆଜିକାଲି ତ ଫିଲ୍ଟର ବି ଆସିଗଲାଣି ତମ୍ବାରେ, ତ ଏଇସବୁ କପରର, ତ ଏଇସବୁ ଜିନିଷ ଆମେ ଘରେ ବ୍ୟବହାର କରୁଛନ୍ତି ଠାକୁର ବାସନ ଛଡ଼ା ଏକ୍ସଟ୍ରା, ଏସବୁ ଜିନିଷ ବି ଆଜିକାଲି ଲୋକ ପ୍ରିଫର କରୁଛନ୍ତି ଘରେ। ତ ଏଇଟା ଦେଖନ୍ତୁ, ମୋର ଗୋଟେ ଲୋଟା ଅଛି ଯେଉଁଟା କେତେ କଳା ହେଇଛି, ମୁଁ ତାକୁ ଏବେ ସଫା କରିକି ଆପଣମାନଙ୍କ ଆଗରେ ଦେଖେଇବି। ଏଇଟା ହେଇ ଦେଖନ୍ତୁ, ମୁଁ ଏହା ଲାଗି ନେଇଛି ବେକିଂ ସୋଡ଼ା, ଲେମ୍ବୁ, ଏଇ ଲେମ୍ବୁଟାକୁ, ଫାଳେ ଲେମ୍ବୁ ମୁଁ ତାକୁ ଏଇ ବେକିଂ ସୋଡ଼ାରେ ଚିପୁଡ଼ି ଦେବି, ଆଉ ତା ଦେହରେ ଫେଣ ହେଇଗଲା ପରେ ଏବେ ଆମେ ୟା ଦେହରେ ପକେଇବା ଆଉ ଭିନେଗାର ଟିକେ ପକେଇକି, ହ୍ୱାଇଟ୍ ଭିନେଗାର ଯେଉଁଟାକି ଆମେ ଖାଇବାରେ ୟୁଜ୍ କରନ୍ତି, ସମସ୍ତଙ୍କ ଘରେ ତ ପ୍ରାୟ ଥିବ ଭିନେଗାର, ଏଇ ଭିନେଗାର ଏଇଟାକୁ ପକେଇ ଦେଇ ଭଲରେ ଆମେ ମିକ୍ସ କରିଦେବା, ଆଉ ଏଇ ସଲ୍ୟୁସନ୍ଟାକୁ ଆମେ ଏବେ ଲଗେଇବା ଆମର ଲୋଟାରେ। ଏମିତି ଗୋଟେ ମୁଁ ନୂଆ ମୋର ଗୋଟେ ସ୍କ୍ରବର୍ ନେଇଛି, ଏଇଥିରେ ମୁଁ ଏବେ ସଫା କରିବି। ଏ ଦେଖନ୍ତୁ, ମୁଁ ଏବେ ସେ ଲୋଟାରେ ସେ ମିକ୍ସ ଯେଉଁ କଲି ସଲ୍ୟୁସନ୍କୁ ଏଧିଅରେ ଲଗେଇକି ଘଷିବି, ଟିକେ ଜୋର ଦେଇକି ଘଷିବେ ଯେପରିକି ଭଲ ଭାବରେ ସେଇଟା ସଫା ହେଇଯିବ, ଆଉ ତା ଦେହରେ ଯେଉଁ ଦାଗ ରହିଛି ବି ପଳେଇବ। ଭାରି ଅବାଗିଆ ଲାଗେ ଯଦି ଦାଗ ହୁଏ, ଆଉ ଭଲ ବି ଲାଗେନି, ଆଉ ସେଠି ଟିକେ ସଫା ହେଇପାରିଲାନି। ମୁଁ ଏଠି ଆଣି ସିଙ୍କ ପାଖରେ ଜୋର ଦେଇକି ଘଷିକି ସଫା କରୁଛି, ଟିକେ ଜୋର ଦେଇକି ଘଷିକି ସଫା କଲେ ବଢ଼ିଆ ଭାବରେ ସଫା ହେଇଯାଏ। ଏଇ ଦେଖନ୍ତୁ, ଆପଣମାନେ ଆରାମସେ ଘରେ ସଫା କରିପାରିବେ, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଏଇ ଦେଖନ୍ତୁ, ସଫା ହେଇଗଲାଣି, ଏବେ ମୁଁ ତାକୁ ଧୋଇ ଦେଉଛି, ଧୋଇ ଦେଇକି ଆପଣମାନେ ଦେଖନ୍ତୁ ପୁରା ଚକ୍ ଚକ୍ କଲାଣି। ଏବେ ମୁଁ ଭିତର ପଟଟା ସଫା କରିବି, ଭିତର ପଟଟା ପ୍ରାୟ ସଫା ହେଇନି, ତାକୁ ମୁଁ ଟିକେ ଆଉ ଟିକେ ଜୋର ଦେଇ ଘଷିବି, ସେଥିରେ ସବୁବେଳେ ପାଣି ରହିଲା ବେଳୁ ଟିକେ କଳା କଳା ପଡ଼ିଯାଇଛି। ଆଜିକାଲି ତ ଲୋକ ବେଶୀ ପ୍ରିଫର କରୁଛନ୍ତି ତମ୍ବା ବାସନରେ ପାଣି ପିଇବାକୁ, କାହିଁକିନା ତମ୍ବା ବାସନରେ ପାଣି ରଖିକି ପିଇଲେ ଗ୍ୟାସ୍ ହେଉନି, ଆଉ ବହୁତ ସାରା ବେମାରୀରୁ ବି ମୁକ୍ତି ମିଳୁଛି। ତ ଏଇଟା ଗୋଟେ ଭଲ ହ୍ୟାବିଟ୍, ତମ୍ବା ବାସନରେ ପାଣିରେ ପିଇବା, ରାତିରେ ପାଣି ରଖିଦେଇକି ତା ପରଦିନ ସକାଳେ ପାଣି ପିଅନ୍ତୁ, ବହୁତ ଭଲ, 8 ଘଣ୍ଟା କମ୍ ସେ କମ୍ ତା ଦେହରେ ପାଣି ରଖିବା କଥା। ଆଜିକାଲି ତ ଛୋଟ ଛୋଟ ଛୁଆମାନେ ବି ସ୍କୁଲକୁ ତମ୍ବା ବୋତଲ ନେଉଛନ୍ତି, ଅଫିସକୁ, ଇଏ ଘରେ ବି ଲୋକ ସମସ୍ତେ ତମ୍ବା ଜଗ୍ ଗ୍ଲାସ୍ରେ ବି ପାଣି ପିଉଛନ୍ତି। ମଝିରେ ଏଗୁଡ଼ା ସବୁ ଉଡ଼ି ଯାଇଥିଲା, ଲୋକ ଏତେ ଆଉ ବ୍ୟବହାର କରୁନଥିଲେ, ଏବେ କିନ୍ତୁ ବହୁତ ବ୍ୟବହାର କରୁଛନ୍ତି। ଏଇଟା ବହୁତ ଭଲ ହ୍ୟାବିଟ୍, ଆଉ ଡକ୍ଟର ବି ପ୍ରିଫର କରୁଛନ୍ତି। ତ ଦେଖନ୍ତୁ, ଏଇଟା ପୁରା ସଫା ହେଇଗଲାଣି, ଏବେ ୟାକୁ ବଢ଼ିଆ ଭାବରେ ସଫା ହେଇଯାଇଛି। ମୁଁ ଦେଖନ୍ତୁ, ଆଉ ଆପଣଙ୍କର ଯେଉଁ ଠାକୁର ବାସନ ବି ଥିବେ ତାକୁ ବି ସଫା କରିବେ, ଏହିପରି ଭାବରେ ଚକ୍ ଚକ୍ କରିବ, ଆଉ ଏଇଟା କରିବା ଦ୍ୱାରା ବି ଆମ ଘର ବି ଭଲ ପରିଷ୍କାର ପରିଚ୍ଛନ୍ନ ରହିବା, ବି ବାସନ ବହୁତ ଆମ ପାଇଁ ଭଲ। ତ ଏହିପରି ଭାବରେ ମୁଁ ସଫା କଲି, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ, ଆଉ ଲାଇକ୍ କରିବେ, ମୋତେ ବହୁତ ଖୁସି ଲାଗିବ। ଏଇ ଦେଖନ୍ତୁ, ଏଇଟା ପୂର୍ବ ଲୋଟାର ଅବସ୍ଥା, ଏଇ ଦେଖନ୍ତୁ ଏଇଟା ପୂର୍ବ ଅବସ୍ଥା, ଆଉ ଏଇଟା ଦେଖନ୍ତୁ ସଫା କଲା ପରେ କେତେ ବଢ଼ିଆ ଚକ୍ ଚକ୍ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।